ଜୟ ମା ଦୁର୍ଗା ସାଙ୍ଗମାନେ। ହେଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଯେହେତୁ ଫ୍ରେଣ୍ଡମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସାହୁବାବୁ ଯାଇଛନ୍ତି ତାଙ୍କର ଆମିଷ ଆଣିବା ପାଇଁ। କିନ୍ତୁ ଫାଇନାଲି ସାଙ୍ଗମାନେ, ଯେହେତୁ ଦୋକାନ ପାଇଁ କିଛି ସାମାନ ଆଣିବାର ଅଛି, ତେଣୁକରି ସାଙ୍ଗମାନେ, ଆଉ ଆମକୁ ରେଡ଼ି ହେଇ ତ ଇଭିନିଂରେ ଯିବାକୁ ପଡ଼ିବ, କାହିଁକି ନା ଏବେ ପ୍ରାୟ ସକାଳୁ ବହୁତ ବି ଗରମ ହେଲାଣି, ଯାଇ ବି ପାରିବୁନି। ତେଣୁକରି ତା ପୂର୍ବରୁ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଦିତ୍ୟ କ'ଣ। ସକାଳ ପ୍ରାୟ 8ଟା ବାଜିଲାଣି ସାଙ୍ଗମାନେ। ଦେଖନ୍ତୁ, ଫାଇନାଲି ଆଦିତ୍ୟ ବ୍ରେକଫାଷ୍ଟ କରି ତା ଟ୍ୟୁସନକୁ ସେ ବାହାରି ପଡ଼ିଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏସବୁ ଲୁଗାପଟା ଏପଟ ସେପଟେ ପଡ଼ିଛି, ଯାହାକୁ ସଜାଡ଼ିବାକୁ ପଡ଼ିବ। ସକାଳୁ ସକାଳୁ ଗାଧ ପାଧ ହେଇ ସାଙ୍ଗମାନେ, ଠାକୁର ପୂଜା କରି ବ୍ରେକଫାଷ୍ଟ ପାଇଁ ଚକୁଳି ଆଉ ସାହୁବାବୁ ଆଣିଥିବା ଛତୁ ଆଳୁ ଭଜାକୁ ମୁଁ ଭାଜି ଦେଇଛି। ସାହୁବାବୁ ବଜାରରୁ ଆସିଲା ବେଳେ ମୋ ପାଇଁ ଖଜୁରୀ କୋଳି ନେଇ ଆସିଥିଲେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ମଟନ୍ ତିଆରି କରିବାରେ ଲାଗିଲି। କେଉଁମାନଙ୍କୁ ମଟନ୍ ଆଉ ଖଜୁରୀ କୋଳି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେହେତୁ ସକାଳର ଅଟା ଥିଲା, ତେଣୁ ମୋ ପାଇଁ ମୁଁ ଚକୁଳି ଦୁଇଟା ଆଉ ମଟନ୍ ଟିକେ ବନେଇ ଦେଇଥିଲି। ମୋତେ ବହୁତ ଭଲ। ଫାଇନାଲି ଦୋକାନ ପାଇଁ ଆମେ ସପିଂ ପାଇଁ ବାହାରି ପଡ଼ିଲୁ। ଆସି ଆମେ ସାବିତ୍ରୀ ପାଇଁ ବୋଲି ଦେଖନ୍ତୁ, ଚୁଡ଼ି ଦୋକାନରେ ପହଞ୍ଚି ବିଭିନ୍ନ ପ୍ରକାର ରୁଲି ଆଉ ଚୁଡ଼ି ନେଇ ଆସିଥିଲୁ। ରାତିରେ ପ୍ରାୟ ବର୍ଷା ହେଉଥିଲା, ତେଣୁ ଦୋକାନରେ ଟିକେ ଅଳ୍ପ ସମୟ ରହିବାକୁ, ୱେଟ୍ କରିବାକୁ ପଡ଼ିଲା। ରାତିରେ ଘରକୁ ଫେରି ସାଙ୍ଗମାନେ ଦେଖନ୍ତୁ, ଚକୁଳି ଆଉ ଗୁଗୁନି, ଅଣ୍ଡା ଆମଲେଟ୍ କରିଦେଇଥିଲି। ଭାତ ମଟନ୍ ସହ ଆମେ ଖାଇଥିଲୁ। ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ ସାଙ୍ଗମାନେ, ବାଏ ବାଏ।